ନୂଆ ସଂସଦ ଭବନର ମୁଖ୍ୟ ଢାଞ୍ଚା ପ୍ରସ୍ତୁତ। ଚାରି ମହଲା ବିଶିଷ୍ଟ ଭବନରେ ଛଅଟି ପ୍ରବେଶ ଦ୍ୱାର, ଫିନିସିଂ କାମ ଜାରି। ସଂସଦର ନୂଆ ଭବନର ମୁଖ୍ୟ ଢାଞ୍ଚା ପ୍ରସ୍ତୁତ ହୋଇସାରିଛି। ଏବେ ଆଭ୍ୟନ୍ତରୀଣ ସ୍ତରରେ ଫିନିସିଂ କାମ କରାଯାଉଛି। ଆସନ୍ତା ଶୀତକାଳୀନ ଅଧିବେଶନ ନୂଆ ସଂସଦ ଭବନର ବିଲ୍ଡିଂରେ ହେବ ବୋଲି ଆଶା କରାଯାଉଛି। ଏହି ରିପୋର୍ଟରେ ଆମେ ଜାଣିବା ଯେ ନୂଆ ସଂସଦ ଭବନ ବିଲ୍ଡିଂରେ କ'ଣ କ'ଣ ରହିବ ଓ ଏହାର ବିଶେଷତ୍ୱ କ'ଣ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ଭାରତର ଗଣତାନ୍ତ୍ରିକ ଐତିହ୍ୟକୁ ପ୍ରଦର୍ଶିତ କରିବାକୁ ଏକ ଭବ୍ୟ ସମ୍ବିଧାନ ହଲ୍, ସାଂସଦମାନଙ୍କ ପାଇଁ ଏକ ଲାଇବ୍ରେରୀ, ଅନେକ ସମିତି କକ୍ଷ, ଭୋଜନ କ୍ଷେତ୍ର ଓ ପାର୍କିଂ ସ୍ଥଳ ତିଆରି କରାଯାଇଛି। ନୂଆ ସଂସଦ ଭବନ ସମ୍ପୂର୍ଣ୍ଣ ଭାବେ ଭୂମିକମ୍ପରୋଧୀ ହେବ, ଅର୍ଥାତ୍ ଭୂମିକମ୍ପ ହେବା ସ୍ଥିତିରେ ଭବନର କୌଣସି ପ୍ରକାର କ୍ଷତି ହେବ ନାହିଁ। ଚାରି ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ଛଅଟି ପ୍ରବେଶଦ୍ୱାର ରହିବ। ନୂଆ ସଂସଦ ବିଲ୍ଡିଂରେ ମୋଟ 64,500 ବର୍ଗମିଟର ଅଞ୍ଚଳ ତିଆରି ହେଉଛି। ଏହି ଭବନକୁ ନିର୍ମାଣ ପାଇଁ ମୋଟ 971 କୋଟି ଟଙ୍କା ଖର୍ଚ୍ଚ ହେବ। ଛଅଟି ପ୍ରବେଶ ପଥରୁ ଗୋଟିଏ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ଲୋକସଭା ବାଚସ୍ପତି, ରାଜ୍ୟସଭାର ସଭାପତି ଓ ସାଂସଦଙ୍କ ପାଇଁ ଗୋଟିଏ ପ୍ରବେଶ ପଥ ରହିବ। ସେହିପରି ସାଧାରଣ ଲୋକଙ୍କ ପ୍ରବେଶ ପାଇଁ 2ଟି ଗେଟ୍ ରହିବ। ନୂଆ ସଂସଦ ଭବନ ବିଲ୍ଡିଂରେ ମୋଟ 120 ଅଫିସ ରହିବ। ଏଥିରେ କମିଟି ରୁମ୍, ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟର ଅଫିସ, ଲୋକସଭା ସଚିବାଳୟ, ରାଜ୍ୟସଭା ସଚିବାଳୟ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଆଦି ରହିବ। ଏଥିରେ କେନ୍ଦ୍ରୀୟ କକ୍ଷ ରହିବ ନାହିଁ। ଲୋକସଭା ମୋଟ 3015 ବର୍ଗମିଟର ପରିମିତ ଅଞ୍ଚଳରେ ହେବ। ଏଥିରେ 543 ଆସନ ସ୍ଥାନରେ 888 ସିଟ୍ ରହିବ। ମିଳିତ ଅଧିବେଶନ ବେଳେ ଲୋକସଭାରେ ମୋଟ 1244 ଜଣ ସାଂସଦ ଏକାଥରେ ବସିପାରିବେ। ସେହିପରି ରାଜ୍ୟସଭାରେ ମୋଟ 3220 ବର୍ଗ ମିଟର ପରିମିତ ଅଞ୍ଚଳରେ ତିଆରି ହେବ। ଏଥିରେ 245 ବଦଳରେ 384 ଆସନ ରହିବ। ନୂଆ ସଂସଦ ଭବନରେ ଅଫିସ୍ଗୁଡ଼ିକରେ ପେପରଲେସ୍ କାମ ହେବ। ଏଥିରେ ସାଂସଦଙ୍କ ପାଇଁ ଲାଇବ୍ରେରୀ, ଡାଇନିଂ ଏରିଆ ମଧ୍ୟ ରହିବ। ନୂଆ ବିଲ୍ଡିଂରେ ଏକ କନ୍ଷ୍ଟିଚ୍ୟୁସନ୍ ହଲ୍ ହେବ, ଯେଉଁଥିରେ ଭାରତର ଗଣତାନ୍ତ୍ରିକ ଯାତ୍ରାର ଝଲକ ଦେଖିବାକୁ ମିଳିବ। ମତଦାନ ସୁରୁଖୁରୁରେ ହେବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ନୂଆ ସଂସଦ ଭବନରେ ଟ୍ରାନ୍ସଲେସନ୍ ସିଷ୍ଟମ୍ ବିଶେଷ ଆକର୍ଷଣର କେନ୍ଦ୍ର ହେବ, ଯେଉଁଥିରେ ପ୍ରତ୍ୟେକ ଭାଷାର ଭାଷଣକୁ ସମସ୍ତ ସାଂସଦମାନେ ବୁଝିପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।